ଗୁଆମାଳ ପଞ୍ଚାୟତ ଏକ ଶିକ୍ଷିତ ପଞ୍ଚାୟତ। ଆଜି ଯେଉଁ ଏ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ନିଜେ ନିଜେ ଗୁଆମାଳବାସୀ ସମସ୍ତେ ସଚେତନ ଅଛନ୍ତି, ନିଜେ ନିଜେ ହୋମ୍ କ୍ୱାରେଣ୍ଟାଇନ୍ ଯେମିତି ରହିବା କଥା ରହିଯାଇଛନ୍ତି, ଲକଡାଉନକୁ ସୁରୁଖୁରୁରେ ପାଳନ କରୁଛନ୍ତି। ପରିବା ମାର୍କେଟ କତୁରୁ ନେଇ ଗ୍ରୋସରୀ କତୁରୁ ନେଇ ସମସ୍ତେ ଗୋଲ ବୁଲାଇ ଯେମିତି ସାମାଜିକ ଦୂରତା ବଣ୍ଟନ କରନ୍ତି ସେ କରୁଛନ୍ତି। ଏବଂ ଯେଉଁ ଆମର ଯେଉଁ ସରକାରର ଚାଉଳ ଦିଅନ୍ତୁ ବା ଯେଉଁ ପଇସା 1000 ଟଙ୍କା ଲେଖା ଦେଉଛି ତାକୁ ମଧ୍ୟ ସେ ସାମାଜିକ ଦୂରତା ନେଇ ଇଏ କରିଛନ୍ତି। ଆଉ ପଞ୍ଚାୟତ ତରଫରୁ ଆମର ଗୁଆମାଳ ବିଣାପାଣି ହାଇସ୍କୁଲରେ ଏକ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା ରହିଛି, ଯେ କି ଯଦି କାହାକୁ ସଂକ୍ରମିତ ହେବାର ଆଶଙ୍କା ଦେଖାଦିଏ ତାଙ୍କୁ ଆମେ କ୍ୱାରେଣ୍ଟାଇନ୍ରେ ଆଗେ ରଖିବା ଲାଗି ବ୍ୟବସ୍ଥା କରିବୁ। ନିଶ୍ଚିତ ରୂପେ ଆଜିକା ଦିନରେ ସମସ୍ତେ ମିଡ଼ିଆ ଆପଣମାନଙ୍କ ଦ୍ୱାରା ଯେଉଁ ମିଡ଼ିଆମାନଙ୍କ ଦ୍ୱାରା ସବୁ କଥା ଜାଣିପାରୁଛନ୍ତି। ଆମେ ସେଇ ସଚେତନ ନିଜେ ହେଇକି ଅନ୍ୟ ଲୋକଙ୍କୁ ସଚେତନ କରାଉଛୁ, ଆଉ ନିଜେ ବି ରୋଷେଇ ଦାୟିତ୍ୱ ରହିକି ସବୁ କିଛି ବୁଝିବାକୁ ପଡ଼ୁଛି। କେମିତି କ'ଣ ଖାଇବାକୁ ଦେଉଛନ୍ତି ଲୋକଙ୍କୁ? ଲୋକ ଯିଏ ଯେମିତି ଆସୁଛନ୍ତି ଖାଇବାକୁ ଦେଉଛନ୍ତି, ଯିଏ ଘରକୁ ନେଇଯାଉଛନ୍ତି ସେ ବି ଟିଫିନ୍ ନ ନେଇଯାଉଛନ୍ତି, ଆଉ ଯିଏ ଖାଇବା କଥା ତାଙ୍କର ଏଇଠି ବସିକି ଖାଉଛନ୍ତି ଦେଉଛୁ। ଏଇ ପଞ୍ଚାୟତରେ କେତେ କ'ଣ ଲୋକ ଖାଉଛନ୍ତି? ଲୋକ ତ 40 ଉପରେ ହେଇଯାଉଛନ୍ତି ଦିନେ ଦିନେ, ସବୁବେଳେ ଠିକ୍ ନାହିଁ। ଆମେ ବହୁତ ସଚେତନ ରହୁଛୁ ଏବଂ 100 ବୃଦ୍ଧ ଲୋକଙ୍କୁ ଖାଇବାକୁ ଦେଉଛୁ, ଦେହଭଳି ଲୋକଙ୍କୁ ଦେଉଛୁ। ଆମର ଏଠି ସାମସନପୁର ପଞ୍ଚାୟତର ବାତ୍ୟାସ୍ଥଳୀ ଅଛି, ଆମେ ମୁଁ ବି ନିଜେ ଗାଇଡ଼ କରୁଛୁ ଲୋକମାନଙ୍କୁ, ଆମ ସ୍କୁଲରୁ ସେ ଆସୁଛି ପଞ୍ଚାୟତର ସାମସନପୁର ପଞ୍ଚାୟତରେ ବି ହେଉଛି।